ସେ ତ ମଲା ଦିନଠୁ ହସୁଛି, ସେ ଗୁଳି କଲା ଦିନଠୁ ହସୁଛି, ସେ ସବୁବେଳେ ହସୁଛି। ହସକୁରିଆ ବୋଲେ ହସକୁରିଆ ମଲିଫୁଲିଆ ଲୋକଟେ, କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥା। ଆଲୋ ଭୋପାଳ ବିମ୍ବର କଡ଼ା, ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ, ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି, କାରଣ ଏପର୍ଯ୍ୟନ୍ତ ଗୁଳି ମିଳୁନି। ଇଏ କିଛି ବାହାରିବନି, ସେ ଗଲା ଆଜି ମିଟିଂ ପରେ ଆଉ କିଛି ରହିବନି। ଏସବୁ ଯେ ପରିପରିପରି ଯେମିତି କେସ୍ ହେଲାନି, ସେମିତି ସବୁ ଦେଖିବ ଧୂଆଁ ବାଣ। ଆଜି ପ୍ରସଙ୍ଗ ହେଉଛି ଦୁଃଖଦାୟକର ପ୍ରସଙ୍ଗ। ଆଜି 200-300 ଲୋକ ସକାଳୁ ମୋ ଘରକୁ ଆସିଥିଲେ, ଜଣେ ବନ୍ଧୁଙ୍କର ବିୟୋଗ ହେଇଗଲା, ଔଷଧ ଟିକେ ସେ କିଣିପାରିଲେନି, କ୍ୟାପିଟାଲ ହସ୍ପିଟାଲ ଆଣିଲାବେଳକୁ ତାଙ୍କ ଜୀବନ ଚାଲିଗଲା, ଟ୍ରିଟମେଣ୍ଟ କିଛି କରିପାରିଲେନି। କାହିଁକି ନା ଆମ ସ୍ଥିତିବାନ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ନାଁରେ ହେଇଛି। ବାରମ୍ବାର ଆନ୍ଦୋଳନ କଲୁଣି 2012, 9 ମାସ ହେଇଗଲା। ଏ ଚିଫ୍ ସେକ୍ରେଟେରୀ ମହୋଦୟ, ହେ ରେଭିନ୍ୟୁ ସେକ୍ରେଟେରୀ ମହୋଦୟ, କେତେ ବୋବେଇବୁ, କେତେ କାନ୍ଦିବୁ, କେତେ ଆନ୍ଦୋଳନ କରିବୁ, କେତେ ଜେଲ୍ ଯିବୁ। 2012 ଆଜି ପର୍ଯ୍ୟନ୍ତ ହେଇଗଲା। ଆଜି ଗୋଟେ ବିୟୋଗ ହେଇଯାଇଛି ଗୋବିନ୍ଦ ବେହେରା ବୋଲି, ଦାରୁଣ ଦୁଃଖ କି ପରିସ୍ଥିତିରେ ସେ ବିୟୋଗ ହେଇଛି ତାଙ୍କର। ବାରମ୍ବାର କହିଲୁ ଆମେ କାହା ଜମି ନେବାକୁ ଚାହେନା, ଆମେ ଜଗନ୍ନାଥର ଇଞ୍ଚେ ଜମି ନେବାକୁ ଚାହେନା। ଆମ ପିତୃପୁରୁଷ, ଆମ ଜେଜେବାପା, ଆମ ବାପାଙ୍କ ଜମି, ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ଫେରେଇ ଦେବା ପାଇଁ ଆପଣ କ୍ୟାବିନେଟ୍ ଆପ୍ରୁଭ୍ କଲେ। 11 ମାସ ହେଇଗଲା, ଧାରା ହେଇପାରୁନି। ଅତି ନମ୍ରତାର ସହିତ ନିବେଦନ କରୁଛୁ, ତମେ ଭୁବନେଶ୍ୱର ତଳ ଜଟଣୀ 13 ଗାଁର ଲୋକ ଆମେ ମରିଯାଉଛୁ, ଜମି ବିକ୍ରି ଖର୍ଚ୍ଚ ହେଇପାରୁନି, ସ୍କୁଲ ଘର ଡାକ୍ତରଖାନା କିଛି କରିପାରୁନୁ, ସେ ପୋଖରୀ କାମ ହେଇପାରୁନି। ତୁରନ୍ତ ଆମେ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେଇ ଆମକୁ କେମିତି ବଞ୍ଚିବୁ, ଆମେ ସରକାର ଯୋଜନା ଆମ ଘରେ ପହଞ୍ଚିବ ବ୍ୟବସ୍ଥା କରିବା ପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ନା ମୋତେ ବି ଡାକରା ହେଇଥିଲା, ତାଙ୍କ ଘରକୁ ବି ଡାକରା ହେଇଛି, ତାଙ୍କ ପୁଅ ବି ମୋତେ ଡାକିଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ସେଠି ଏକାଠି ହେଉଛନ୍ତି। ମୋ ନିଜ ସ୍ତ୍ରୀର ଅପରେସନ୍ ହେବାର ଅଛି 11 ତାରିଖ ଦିନ ଆଣ୍ଠୁ, ତେଣୁ ମୁଁ ମାଇଣ୍ଡ ମେକଅପ୍ କଲି, ମୁଁ ଟିକେ ସ୍ତ୍ରୀ ପାଖେ ରହି ସେ ମୋତେ ଫ୍ରିଡମ୍ ଦେଇଛି। 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ଯାଅ ତୁମେ ଲୋକଙ୍କ କାମ କର। ସିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ବେମାରରେ ପଡ଼ୁଛି, ମୁଁ ଟିକେ ସେଠି ରହିକି ତା'ର ଚିକିତ୍ସା କଥା ବୁଝିବି ଏବଂ ତାକୁ ସହଯୋଗ କରିବା ପାଇଁ ସ୍ଥିର କରିନେଇଛି, ତେଣୁ ମୁଁ ଯାଇପାରୁନି। ଭଲ ହେବ, ଖାଲି ବିଜୟ ପଟ୍ଟନାୟକ, ପ୍ରାୟ 10-12 IAS, IPS ସବୁ ରିଟାୟାର୍ଡ ଇଞ୍ଜିନିୟର ଡାକ୍ତର, ଗୋଟେ ମିଶ୍ରଣ ହେବ ଆର ମାସର 5-10 ତାରିଖ ବେଳକୁ, ଗୁଡ଼େ ଅଫିସର ଜଏନ୍ କରିବେ, ସମସ୍ତେ ଜାଣିସାରିଲେଣି 2024 10,00,000 କୋଟି ଟଙ୍କା ଦେଇଛି ସେ ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ। ବଡ଼ ଦୁଃଖର ବିଷୟ, ଏହି ସମୟରେ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ ଓ କାଶ୍ମୀର, ଗୋଟେ ଚହଳ ପଡ଼ିଲାଣି, ସମସ୍ତେ ମୁହାଁଇଲେଣି, ବିଶିଷ୍ଟ ଶିକ୍ଷାବିତ୍ଠୁ ଗାଁ ଗହଳି ଛାତ୍ର ଯୁବକଠୁ ଆରମ୍ଭ କରି ସମସ୍ତେ ପହଞ୍ଚିଲେଣି ଏଠି, ଶରଦ ପଟ୍ଟନାୟକ ନେତୃତ୍ୱରେ ବାହାରିଲେଣି। ତେଣୁ ବିଜୟ ପଟ୍ଟନାୟକ ଭଳିଆ ବହୁତ IAS ଏଇନା ଜଏନ୍ କରିବାକୁ ଆସିଲେଣି। ବିଜୟ ପଟ୍ଟନାୟକ ଜଣେ ଉଚ୍ଚକୋଟୀର ଅଫିସର, ଚିଫ୍ ସେକ୍ରେଟେରୀ ଥିଲେ, ଭୁବନେଶ୍ୱର ଡେଭଲପମେଣ୍ଟ ତାଙ୍କର ଦନା ଅତୁଳନୀୟ। ସେ ଏଇ ଭୁବନେଶ୍ୱର ଷ୍ଟୁଡେଣ୍ଟ ସ୍କୁଲ ଆମରି କଲେଜରେ BJP ପଢ଼ୁଥିଲେ, ବଢ଼ିଆ ହେବ ସେ ଆସିଲେ, ତାଙ୍କ ସହଯୋଗୀମାନେ ଯୋଗ ଦେବେ, ବହୁତ ପରିବର୍ତ୍ତନ କଂଗ୍ରେସର 2024 କି ହେବ ମୁଁ କହିପାରିବିନି। ସେ ତ ଛୋଟିଆଟିଏ, ଗେଡ଼ାଟିଏ, ତାକୁ ଭୟ କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଜ୍ଞାନୀ, ଏଇ ଯେଉଁ ଇଲେକ୍ଟ୍ରୋନ ମିଡ଼ିଆ ଉପରେ ତା'ର ବହୁତ ଜ୍ଞାନ। ସେ ଆସିଲେ କଂଗ୍ରେସ ଦଳରେ ଆମକୁ କିଛି ଇଲେକ୍ଟ୍ରୋନ ମିଡ଼ିଆ ଉପରେ ଟ୍ରେନିଂ ଦେଇକି ଟ୍ରେନ୍ କରିବ, ଭଲ ହେବ, ବହୁତ ବଢ଼ିଆ ହେବ। IT ସେଲ୍ଟାକୁ ଅର୍ଗାନାଇଜ୍ କରିବା ପାଇଁ ସେ ଆସୁଛନ୍ତି ନା ନା, ଆମର ଅନଲାଇନ୍ ହେଇ ସବୁବେଳେ ଅଛୁ, ଅଫ୍କୁ ଯାଇନୁ ଆମେ, ତାକୁ ଆଗ DG ପୋଲିସ କୁଆଡ଼େ ଗଲା।
ତାକୁ କାହିଁକି ଡାକି ମାନେ ଇନକ୍ୱାରି କରୁନି, ସେ ଏତେ ତଥ୍ୟ ଜାଣିଛି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଏ ଡି ଜି ପୋଲିସ, ହୋମ୍ ସେକ୍ରେଟେରୀ, ଚିଫ୍ ସେକ୍ରେଟେରୀ, ଯେତେବେଳେ ନବ ମରିଗଲା ମୁଁ ଥିଲି, ତୁମେ ଥିଲ, ତା ସ୍ତ୍ରୀକି ସାନ୍ତ୍ୱନା ଦେଉଥିଲ, ପାଣି ଗ୍ଲାସ୍ ବି ବଢ଼େଇଦେଲ ପିଇବା ପାଇଁ, ମୁଁ ନିଜେ ଥାଏ, ମୁଁ ବି ତା ପୁଅକୁ ସାନ୍ତ୍ୱନା ଦେଇଛି। ଯଦି ପ୍ରକୃତରେ ହାର୍ଟ ଅଛି, ପ୍ରପର୍ ଇନକ୍ୱାରି କରାଯାଉ, ଗୋଟେ ଜୁଡ଼ିସିଆଲ ସିଟିଂ ଜଜ୍କୁ ପଠାଯାଉ। ସେ ତ ମଲା ଦିନଠୁ ହସୁଛି, ସେ ଗୁଳି କଲା ଦିନଠୁ ହସୁଛି, ସେ ସବୁବେଳେ ହସୁଛି, ହସ୍କୁରିଆ ବୋଲି ହସ୍କୁରିଆ ମଲିଫୁଲିଆ ଲୋକଟେ, କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥା। ଆଲୋ ଭୋପାଳ ବିମ୍ବର କଡ଼ା, ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ, ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି, କାରଣ ଏପର୍ଯ୍ୟନ୍ତ ଗୁଳି ମିଳୁନି, କିଏ ଫୁଟେଇଛି ଜାଣିପାରୁନାହାନ୍ତି। ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଯାହାର ଗୁଳି ଖସିକି ଚାଲିଗଲା, ତା ନାଁ କ'ଣ ପ୍ରଦୀପ ନା କ'ଣ, ଯେ ଆଜ୍ଞା ଗୁଳି ମାରିବା ମୁଁ ଦେଖିନି, ଗୁଳି ପଶିଆ ଖାଲି ଶୁଣିଲି, ଆରେ ମୋତେ କିଏ ମାରିଦେଲା, ରେ ହାତ ମାରି ଦେଖିଲା ବେଳକୁ ତଳି ପଡ଼ିଲେଣି ସେ, ଆଉ ସେ ଜୀବନ କାଲି କହିଛି ଚନ୍ଦାମୁନ୍ଦିଆ ହେଇକିରି। ତେଣୁ ଗୁଳି ସିଏ ମାରିଛି, କିଏ ମାରିଛି, କ'ଣ ହେଇଛି, ପ୍ରପର୍ ଇନକ୍ୱାରି ହେଲେ ବାହାରିବ। କାହିଁକି ସାମ୍ବାଦିକ ତୁମେ ତାହେଲେ ରହିବ? ଆଉ ତୁମେ ତ କମିଶନର ପୁଲିସ ଯାଇପାରିବନି, ତୁମେ ତ ସଚିବାଳୟ ଯାଇପାରିବନି, ତୁମେ ତ ଡିରେକ୍ଟର ଯାଇପାରିବନି, ତୁମେ ଚିଫ୍ ଇଞ୍ଜିନିୟର ବି ଯାଇପାରିବନି, ଏଇ ଗଛ ମୂଳେ ବସିବ, ଚତୁର୍ଥ ସ୍ତମ୍ଭ। ଖାଲି ଆମେ ଚିତ୍କାର କଲାପରେ ବିଧାନସଭାକୁ ଆଲାଉ କରିଛନ୍ତି, ସାମ୍ବାଦିକ ପ୍ରତି ମାନେ ଯାହାକୁ କୁହାଯାଏ ଅପମାନ, ଏଗୁଡ଼ାକ ନିନ୍ଦନୀୟ ଏକଦମ। ନାଇଁ ଆମ ଓଡ଼ିଶାରେ କିଛି ହେବନି, କାରଣ ଆମ ଭଉଣୀ ସେ ଆଦିବାସୀ ଭଉଣୀଟିଏ ରାଷ୍ଟ୍ରପତି ହେଇଛନ୍ତି, 5 ବର୍ଷ ପରେ ଫେର ଯେତେବେଳେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ନାଗରିକ ହେଇକି ଆସିବେ, ଏଇଟା ନମ୍ବର ୱାନ୍ ନାଗରିକ, ଆମେ ସମସ୍ତେ ସମ୍ମାନ ଦେଉଛୁ। କିଛି ଆମର ଏଠି କିଛି କେହି କରିପାରିବ, ଅଣ ଓଡ଼ିଆ ଥାଆନ୍ତୁ ନଥାନ୍ତୁ, ଆମ ଭଉଣୀର କେହି କିଛି କରିପାରିବେନି। ଗୁଜୁରାଟ ଗଲେ ପରା କାଲି, ଇଏ କିଛି ବାହାରିବନି, ସେ ଗଲା ଆଜି ମିଟିଂ ପରେ ଆଉ କିଛି ରହିବନି। ଏସବୁ ଯେ ପରିପରିପରି ଯେମିତି କେସ୍ ହେଲାନି, ସେମିତି ସବୁ ଦେଖିବ ଧୂଆଁ ବାଣ, ଆଉ କିଛି ରହିବନି। ଆଜି ଶୋକସଭା ସରିଗଲା ପରେ ଲୋକ 30-40 ହଜାର ଭିଡ଼ା ହେଇକି ଅଣାଯାଉଛି, ସମସ୍ତଙ୍କୁ ଡକା ହେଇଛି, କି ମହାଙ୍ଗା ଶୁଣ, ଏଇଟା ଆଗ ମହାଙ୍ଗା ସେଗୁଡ଼ାକ କେରାଣ୍ଡି ମହୁରାଣି, ଇଏ ଗୋଟେ ଭାକୁର, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ କୋଟିପତି, ତାକୁ ହତ୍ୟା କରାହେଇଛି। ଏ ଯେଉଁ ତଦନ୍ତ ଫଦନ୍ତ, ଇଏ କିଛି ନୁହଁ, ପରିଭଳିଆ ଉଜିବ ଉଡ଼ି।